नमस्कार मत को स्वागत करुछु मु स्मृतिलग्न। आज केन्द्रमंत्री धर्मेन्द्र प्रधान यस रे प्रभावित अंचल आकाशमार्गर बुली देखिछन्ति किभळे भावरे अनेक अंचल प्रभावित होईछि जलमग्न रहीछि एवं अनेक लोक दुर्दशा रे अछन्ति तार प्रत्यक्ष चित्र देखिबा पई अनेक गाँव रे मध्य पहुँचिछन्ति एवं भद्रक रे किछि गाँव रे वर्तमान पहुँचि कि समीक्षा करुछन्ति स्थिति रो। पांच दिन तळे एक प्रकार छः दिन कहले भी हम 25 तारीख रु अंचल वर्षा पवन आरंभ हो जाता वर्षा पवन आरंभ हो जाता 26 तारीख रे यही अंचल रे जो बात्यार मध्य अंचल थिला आई ऑफ द स्टॉर्म ये अंचल को आसी दुई दिन तले मो माननीय प्रधानमंत्री सांगे ये अंचल आकाश मार्गर आम देखिक जाइलु। आज मुझे गाँव में बुलवापी धामरा पोर्ट जो पंचायत रही दोसिंगा पंचायत विभिन्न गाँ पड़ा को आम बुल देखिलु लोक माने पानी घेर अच्छा लोकंर अभाव असुविधा को भी आम पूर्णंगम करूँ लोक कष्ट अच्छा लोक माने मतामत देले समुद्र कूल जो कि जगह आड़ी बंद हो पाखे दुई तीन टी आउ कलभर्ट हेले किसी कलभर्ट हो आउ कलभर्ट हेले पानी शीघ्राति शीघ्र निष्कासन हम स्थायी रूपे अंचल जल बुड़ी हम ना भारत सरकार और राज्य सरकार उभय मिसिकी ए अंचल जो त्वरित समस्या आसी लोक माने बात्या बन्यारे प्रभावित होती तार निदान तुरंत खाद्य सामग्री हो किंबा पॉलीथीन इत्यादि रिलीफ मटेरियल हो रंधा खाद्य हो या को त्वरित तुरंत दबार व्यवस्था आयोजन करा जाउची दीर्घ कालीन योजना भाव ये अंचल लोक अपेक्षा अच्छी गोटे साइक्लोन रिलीफ सेंटर अच्छी साइक्लोन शेल्टर सेंटर अच्छी आउ टे उन्नत धरण बड़ आकार लोक अपेक्षा मुझे प्रचेषा करी ए अंचल दीर्घ मियादी स्थायी व्यवस्था हो बिजुली हो आड़ी बंद हो गमनागमन हो ये तो समुद्र उपकूल ये निरंतर भावे नैसर्गिक विपत्तर अंचल रही किंतु ता भितरे भी विकास किमती करा जाई परिवो तार योजना प्रत्यक्ष समस्या बेले बुलिकी देखिले अनुभव बढ़ी थाए या को बुझीबा पाई लोकंकठु प्रत्यक्ष सुनिबा पाई मुझे अंचल को आसी थी ये अंचल दुख सांगे ये अंचल कष्ट सांगे मुझको भी सामिल करुच्ची भारत सरकार खराब अवस्था रे ओडिसा संगे अच्छे ओडिया लोक संगे अच्छे सर जिला प्रशासन रो मुख्य भूमिका जिलापाल कहते कौन सी भी लोक जलबंदी रे नहंती आपण ता आसी ना जलबंदी तो लोक अच्छे ना सर मुख्य कथा कहिसेंती लोक तो एठी स्त्री लोक मान विशेष कर के जल रे थाई की पाख साइड रो आसी की जल रे थाई की कथावार्ता करे जलबंदी अच्छे बात्या अंचल परिदर्शन करिछंती केन्द्रमंत्री धर्मेन्द्र प्रधान तापरे सीधा सह प्रतिक्रिया मध्य रखुथले जहां आपण सुनुथले आकाश मार्गरु बात्या यस द्वारा प्रभावित अंचल परिदर्शन करिछंती केन्द्रमंत्री धर्मेन्द्र प्रधान एथि सहित विपन्नक सहित मध्य कथा होइछंती लोकमाने दौड़ी आसीथिले निजर दुख जणाइबा पई जेहेतु केन्द्रमंत्री गाँ को आसीछंती एणु अनेक जगह जलमग्न अच्छी से सबु जगार स्थिति स्वाभाविक होगापी समय लगे ता सहित केन्द्रमंत्री कहते जे जथेष्ट आंतरिकता रही जे जो जगार बात्या विपन्न सबुबले प्रभावित होती विपद सबुबले आसुची से जगार किभली दीर्घ मियादी समाधान सूत्र बाहर करापर आहुरी अधिक चेष्टा कर जोर दिजो बोली केन्द्रमंत्री कहते बर्तमान शुणा लोकंर कि प्रतिक्रिया सब देखुं आस्त के साज कर आमर बहुत खुशी लगुच पानी से पानी रो।
ଶାନ୍ତି ନାୟକ ଘର ଓରାମା। କଣ କହିବେ ଆପଣଙ୍କ କତିକି ଆଉ କେହି ପ୍ରଶାସନିକ ଅଧିକାରୀ ଆସିଥିଲେ? ନା ନା କେହି ଆସିନାହାନ୍ତି। ଆମେ ଖାଇତେ ପାଉନୁ, ଚାଉଳ ନଷ୍ଟ ହେଇଛି, ଜାଳ ନଷ୍ଟ ହେଇଯାଇଛି, ଘର ଛପର ଉଡ଼ି ଯାଇଛି। ଆଜି ମନ୍ତ୍ରୀ ଆସିଲେ, ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଲେ? ଶୁଣିନି ଜାଣିନି, ମୁଁ ତ ଏବେ ଆସିଲି। ବିପନ୍ନଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ବାତ୍ୟାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲାର ପାରାଦୀପ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର, ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି, ଧାମରା ଏ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ଆକାଶମାର୍ଗରୁ ସ୍ଥିତି ପରଖିବା ପରେ ଧାମରା ବନ୍ଦରରେ ଥିବା ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି ଏବଂ ଦୋସିଙ୍ଘା ଗ୍ରାମ ପଞ୍ଚାୟତର ସମ୍ପତିଆ, ଜାଗୁଳା ପଞ୍ଚାୟତର ବଳଭଦ୍ର ପ୍ରସାଦ, ଧାମରା ଗ୍ରାମ ପଞ୍ଚାୟତ। ଆମର ଇଏ ପାଣିରେ ଭାସୁଛି ଆଉ ପାଣି ଦେହରେ ପଶିକି ରହିଛି, ଆଉ ଆମର କିଛି ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ କେହି ପ୍ରଶାସନିକ ଅଧିକାରୀ ଆସିନଥିଲେ, ଆଜି ମନ୍ତ୍ରୀ ଆସିଲେ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି? ଭଲ ଲାଗୁଛି ଆସିକି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଗାଁ ଜଳମଗ୍ନ। ବାତ୍ୟା ଫେରିଯାଇଛି ସତ, ବାତ୍ୟା ଛାଡ଼ିଯାଇଛି ସତ, କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କିଛି ଅଞ୍ଚଳ ଗସ୍ତ କରିଛନ୍ତି। ପଞ୍ଚାୟତର ପାଣି ଘେରରେ ଆମେମାନେ ସମସ୍ତେ ଅଛୁ। ଆଜି ପ୍ରଶାସନ କୌଣସି ତଦାରଖ ନେଉନାହିଁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆସିଥିଲେ ଏବଂ କହିକି ଗଲେ ଯେ ଆମେ ପାଣି ଘେରରେ ଯେଉଁ ରହିଛୁ ସେ ବ୍ୟବସ୍ଥା କିଛି ସୁବ୍ୟବସ୍ଥା କରିବା ପାଇଁ ଇଚ୍ଛା କରୁଛୁ। ତେବେ ଲୋକ କିଛି ମାତ୍ରାରେ ଆଜି ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରିଛନ୍ତି ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିଥିଲେ। ବାରମ୍ବାର ସ୍ଥିତି ଦେଖି ନେତା ମନ୍ତ୍ରୀମାନେ ଯାଉଛନ୍ତି ଏବଂ ଲୋକମାନେ ମଧ୍ୟ ଏକଥା ଆଶ୍ୱସ୍ତ ହେଉଛନ୍ତି ଏଥର ଦୀର୍ଘମିଆଦୀ କିଛି ସମାଧାନ କରାଯିବ, କାରଣ ଉପକୂଳ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ବିପଦ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଯେ ବିପତ୍ତି ଭିତରେ ମଧ୍ୟ ବିକାଶର କଥା ଚିନ୍ତା କରିବାକୁ ପଡ଼ିବ। ସମୟକ ବ୍ରେକ୍ର ବ୍ରେକ୍ ପରେ ଫେରିବା ଏବଂ ବିଭିନ୍ନ ଜାଗାରେ ଆମ ରିପୋର୍ଟରମାନେ ଅଛନ୍ତି, ଅଧିକ ଆଲୋଚନା କରିବା, ଗ୍ରାଉଣ୍ଡରୁ ଜାଣିବା ସ୍ଥିତି ବାତ୍ୟା ପରେ କ'ଣ ରହିଛି। ଫେରିବା ମତକୁ ଆମେ ଆଜି ଆଲୋଚନା କରୁଛୁ। ବିଭିନ୍ନ ଜାଗାରେ ଆକାଶମାର୍ଗରୁ ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଜାଗା ଗସ୍ତ କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି, ବିପନ୍ନଙ୍କ ସହିତ କଥା ହୋଇଛନ୍ତି। ତେବେ ଗ୍ରାଉଣ୍ଡରେ ଆମର ରିପୋର୍ଟର ରହିଛନ୍ତି, ଚାଲନ୍ତୁ ପ୍ରଥମେ ସଞ୍ଜୟ ମାଳିଙ୍କ ପାଖକୁ ଯିବା। ବାଲେଶ୍ୱର ରିପୋର୍ଟର ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଆଜି ବେଶ୍ ଆଶ୍ୱସ୍ତ କରିଛି ଲୋକଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁ ଜାଗାରେ ବିପତ୍ତି ଲଗାତାର ଭାବରେ ଆସୁଛି ସେ ଜାଗାରେ ବିକାଶର କଥା ଆଉ ଟିକେ ଚିନ୍ତା କରାଯିବ ଏବଂ ଏ କଥାକୁ ପ୍ରାଥମିକତା ଦିଆଯିବ, କିଭଳି ଭାବରେ ଦୀର୍ଘମିଆଦୀ ସମାଧାନ କରାଯାଇପାରିବ ଏସବୁ କ୍ଷେତ୍ରରେ। ନିହାତି ଭାବେ ସ୍ମୃତିଲଗ୍ନ ଯେଉଁ କଥା ଆପଣ କହୁଥିଲେ, ଏ ଘଟଣା ଆପଣ କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଛନ୍ତି, ବିଶେଷ କରିକି ବାଲେଶ୍ୱର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଏଫେକ୍ଟେଡ୍ ଏରିଆ ଗୁଡ଼ାକ ବେଶୀ ଗୁରୁତ୍ୱ ଦିଆଯିବ, ଏହା ସହିତ ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବରେ ଯେଉଁ ଆସିଥିଲେ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ଆସିବା ପରେ ଯେଉଁଭଳି ଭାବରେ ସେ ମଧ୍ୟ ବାତ୍ୟାର ଯେଉଁ ସମୀକ୍ଷା କରିଥିଲେ ଆକାଶମାର୍ଗରୁ ସମୀକ୍ଷା କରିବା ପରେ ଯେଉଁଭଳି ସେ ବିଶେଷ କରିକି ଯେଉଁ ବାଲେଶ୍ୱର ଏବଂ ଭଦ୍ରକ ଏରିଆକୁ ଗସ୍ତ କରିକି ସମୀକ୍ଷା କରିବା ପରେ ଯେଉଁ ଦୀର୍ଘମିଆଦୀ ଯୋଜନା ଯେଉଁ କଥା କୁହନ୍ତି, ସ୍ଥାୟୀ ଭାବରେ କିଭଳି ଭାବରେ ଏଇ ଯେଉଁ ସବୁ ବିପର୍ଯ୍ୟୟର ମୁକାବିଲା କରିହେବ ତାହାକୁ ନେଇକି ସେ ଆଲୋଚନା କରିଥିଲେ। ତେବେ ଆଜି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ବିଶେଷ କରିକି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର କିଭଳି ଭାବରେ ଏଇ ଯୋଜନାଗୁଡ଼ିକ ଅଧିକ ହୋଇପାରିବ ଏବଂ ଲୋକଙ୍କୁ ଗୁରୁତ୍ୱ ଦିଆଯାଇପାରିବ ତାହା ଉପରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବିପର୍ଯ୍ୟୟ ମଧ୍ୟରେ ବିକାଶର କଥା ଆହୁରି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ ଆଲୋଚନା କରିଛନ୍ତି।
ଆଜ୍ଞା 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 ତେବେ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, ବିଶେଷ ଭାବରେ ବାଲେଶ୍ୱର, ହଁ ବିଶେଷ ଭାବରେ ଯେଉଁଭଳି ଭାବରେ ଫୋକସ୍ କରାହେଉଛି ଓଡ଼ିଶାକୁ ଏବଂ ଉତ୍ତର ଓଡ଼ିଶାକୁ, ତେବେ ଆପଣ କ'ଣ କହିବେ ଏ ବିଷୟରେ? ନାଇଁ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଆସନ୍ତାକାଲି ଗ୍ରସ୍ତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 2 ବନ୍ୟା ପିପୀଡ଼ିତ ଅଞ୍ଚଳ ଯେଉଁଟାକି ସାର୍ଥା ଆଉ ଚାରିଗୁଛିଆ, ଏ 2 ଜାଗାକୁ ସେ ଆସିବେ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ହିସାବରେ ତାଙ୍କର ଦାୟିତ୍ୱକୁ ନିଭାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କି ଓଡ଼ିଶାର ପ୍ରତ୍ୟେକଟି ଗରିବ ଲୋକ ପାଖରେ ଜନକଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀଙ୍କର ପହଞ୍ଚିବ। ଆପାତକାଳୀନ ସମୟରେ 600 କୋଟି ଟଙ୍କା ଆଗରୁ ଦେଇଥିଲେ ପ୍ରଧାନମନ୍ତ୍ରୀ, ସମୀକ୍ଷା କଲା ପରେ ପୁଣି 500 କୋଟି ଟଙ୍କା ଦେଇଛନ୍ତି। ଏ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବା ତା ଦାୟିତ୍ୱ ରାଜ୍ୟ ସରକାରଙ୍କର, ସେ ଦାୟିତ୍ୱକୁ ତଦାରଖ କରିବା ପାଇଁ, ଲୋକଙ୍କର ଦୁଃଖକୁ ବୁଝିବା ପାଇଁ, ଏଇ ବନ୍ୟା ପରିସ୍ଥିତିକୁ ସମୀକ୍ଷା କରି ଜିଲ୍ଲା ପ୍ରଶାସନ ରାଜ୍ୟର ପ୍ରଶାସନକୁ ଚେତେଇବା ପାଇଁ କାଲି କେନ୍ଦ୍ରମନ୍ତ୍ରୀ ଏଠିକି ଆସୁଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛେ କି ତାଙ୍କର ଏ ସମୟରେ ଲୋକଙ୍କ ପାଖରେ ସେ ଛିଡ଼ା ହେଉଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଇଏ ବନ୍ୟା ସମୟରେ ଅନେକ କଥା ସେ ପୀଡ଼ିତ ଲୋକଙ୍କ ପାଇଁ କରିଛନ୍ତି, ପୁଣି ଥରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁ କଥା କୁହାଯାଉଛି ଦୀର୍ଘମିଆଦୀ ଯୋଜନା, ଯେଉଁ କଥା କୁହାଯାଉଛି ଏ ଯେଉଁ ବିପର୍ଯ୍ୟୟ ମଧ୍ୟରେ ମଧ୍ୟ ବିକାଶର କଥା କୁହାଯାଉଛି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ମୁଁ ପ୍ରଥମେ ବାଲେଶ୍ୱରବାସୀ ହିସାବରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଓଡ଼ିଶାକୁ ଏଭଳି ସମୟରେ ଯେଉଁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଜଣେ ମାନେ ରିପ୍ରେଜେଣ୍ଟେଟିଭ୍ ହିସାବରେ କେନ୍ଦ୍ରମନ୍ତ୍ରୀ ଏଠି ପହଞ୍ଚନ୍ତି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବିପର୍ଯ୍ୟୟ ସମୟ, ବର୍ତ୍ତମାନ କୋଭିଡ୍ ସହିତ ବନ୍ୟାର ବିପର୍ଯ୍ୟୟ ସମୟ, ସେହି ସମୟରେ ଦୀର୍ଘମିଆଦୀ ଯୋଜନାରେ କେମିତି ପୁଣି କୋଭିଡ୍କୁ ପଛେଇ କରିକି ଆମେ ଆଗକୁ ଯିବା, ସେହି ଯୋଜନାରେ ବର୍ତ୍ତମାନ ଯେଉଁ ମୁଣ୍ଡ ଆଜି MGNRS କାମ ବନ୍ଦ ଅଛି, ଆଜି FDR ମାଧ୍ୟମରେ ବିଭିନ୍ନ ପ୍ରୋଜେକ୍ଟ ଦିଆହେଇଛି, ଆଜି FDR ପ୍ରୋଜେକ୍ଟ ମାନେ ବନ୍ଦ ଅଛି, କେମିତି ସେହି କାର୍ଯ୍ୟ ତଦାରଖ ହେବ, କେମିତି ପୁଣି ବାଲେଶ୍ୱର ସହିତ ଓଡ଼ିଶା ଆଗକୁ ଯିବ, ସେଥିପାଇଁ ଯେଉଁ କେନ୍ଦ୍ରମନ୍ତ୍ରୀ ଏଠି ପହଞ୍ଚନ୍ତି, ମୁଁ ସେଥିପାଇଁ ତାଙ୍କୁ ଆଉଥରେ ପୁନର୍ବାର ଧନ୍ୟବାଦ ଦେଉଛି। କେନ୍ଦ୍ରରୁ ବିଶେଷ କରିକି ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶାକୁ ବେଶୀ ଫୋକସ୍ ଦିଆହେଉଛି, ତେବେ ଏହା ଉପରେ ଆପଣ କ'ଣ କହିବେ? ଉତ୍ତର ଓଡ଼ିଶା ହେଲା ଆପଣଙ୍କର ଦେଖତେ ଗଲେ ବାଲେଶ୍ୱରର ମାନେ ଯାହା ଫେସ୍ କହନ୍ତି ମୁଖମଣ୍ଡଳ କହିତେ ଗଲେ ଓଡ଼ିଶାକୁ ମାନେ ଆମର ବାଲେଶ୍ୱରକୁ ବୁଝାଯାଏ। ବାଲେଶ୍ୱରର ସ୍ପେସିଆଲି ବା ନା ଉତ୍ତର ଓଡ଼ିଶା ଭିତରେ ବାଲେଶ୍ୱର ହେଲା ଅନ୍ୟତମ ଜିଲ୍ଲା, ତେଣୁ ବାଲେଶ୍ୱରର କ୍ଷୟକ୍ଷତି ବହୁତ ଅଧିକା ହେଇଛି। କାହିଁକିନା ଆପଣଙ୍କର ଯେ ୟସ୍ ଇଏଟା ସେଇଟା ଫଲ୍ କଲା ଆପଣଙ୍କର ବାହାନଗା ପାଖରେ, ତେଣୁ ତା'ର ପ୍ରଭାବରେ ବହୁତ କ୍ଷତି ହେଇଛି ବାଲେଶ୍ୱରର ଉତ୍ତର ବାଲେଶ୍ୱରରେ। ତେଣୁ ସିଏ ଏଇଟାକୁ ପରିଦର୍ଶନ କରିବେ, ତାଦ୍ୱାରା ଲୋକଙ୍କର ଉପକୃତ ହେବେ, ଲୋକ ଜିନିଷପତ୍ର ପାଇବେ ଏବଂ ଲୋକଙ୍କର ଭଲ ହେବ, ଏଇ ହେଉଛି କଥା। ପ୍ରଥମେ ଯେଉଁଭଳି ଭାବରେ ପ୍ରଥମେ ହେଉଛି CM ଯେଉଁଭଳି ସମୀକ୍ଷା କରିଥିଲେ, ତାପରେ ପ୍ରଧାନମନ୍ତ୍ରୀ ଆସିକି ସମୀକ୍ଷା କଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରୁଛନ୍ତି, ତେବେ ଲୋକ କ'ଣ ଆଶା ରଖୁଛନ୍ତି? ଲୋକ ନିଶ୍ଚିତ ରୂପେ ସମସ୍ତେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେହେତୁ ହଠାତ୍ ଆସିକି ପହଞ୍ଚିଲେ, ନିଜେ ଆସିକି ହଠାତ୍ ପହଞ୍ଚିକି ବାଲେଶ୍ୱର ପରିଦର୍ଶନ କରିକି ଗଲେ, ତତ୍ ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ଭାଇ ବି ତାଙ୍କ ସହିତ ଆସିଥିଲେ, କିନ୍ତୁ ପୁଣି ଧର୍ମେନ୍ଦ୍ର ଭାଇ ଆସୁଛନ୍ତି ମାନେ ଆଜି ଉତ୍ଫୁଲ୍ଲିତ ବଢ଼ିଯାଇଛି। କାରଣ ସମୁଦ୍ର ପାଖରୁ 5 କିଲୋମିଟର ପର୍ଯ୍ୟନ୍ତ ଆଟଲିଷ୍ଟ ଲୁଣା ପାଣି ମାଡ଼ି ଆସିଛି, ଲୋକଙ୍କ ଘର ଦ୍ୱାରା ଭାଙ୍ଗି ଯାଇଛି, ଯାହାକି ଲୋକ ଖାଇବାକୁ ପାଉନାହାନ୍ତି, ସରପଞ୍ଚ ସମିତି ସଭ୍ୟମାନେ ରହିଛନ୍ତି ସେମାନେ ବାହାରକୁ ଆସିପାରୁନାହାନ୍ତି, ପ୍ରଶାସନ ତରଫରୁ କଲେକ୍ଟର ତରଫରୁ ଏପର୍ଯ୍ୟନ୍ତ ସେଠି କିଛି ସାହାଯ୍ୟ ହେଇପାରୁ। ଆମ ଧର୍ମେନ୍ଦ୍ର ଭାଇ ବର୍ତ୍ତମାନ ଆସିଛନ୍ତି, ସମୀକ୍ଷା କରିବେ, ପ୍ରତ୍ୟେକ ଜାଗା ବୁଲିବେ, ବୁଲିକି କ'ଣ ରିପୋର୍ଟ ଦେଖିବେ, କେମିତି କ'ଣ ସମାଧାନ କରିହେବ, ରାଜ୍ୟକୁ ତଦାରଖ କରାଯିବ, ଲକ୍ଷ ହଜାର ହଜାର କୋଟି ଟଙ୍କା ତୁମେ ନେଲ କ'ଣ କରୁଛ, ଏବଂ ନିଜେ ମଧ୍ୟ କିଛି ସାହାଯ୍ୟ କରିବେ, ସେ ସମସ୍ତଙ୍କର ଆଶା ଅଛି। ନିଶ୍ଚିତ ରୂପେ ଧର୍ମେନ୍ଦ୍ର ଭାଇ ଆସିଲା ମାନେ ନିଶ୍ଚିତ ଗୋଟେ କିଛି ଗୋଟେ କିଛି କରିପାରିବେ ଆମ ଜନସାଧାରଣ, ଏ ହେଉଛି ଆମର ଲକ୍ଷ୍ୟ। ବିଶେଷ କରିକି ଆମେ ଯଦି ଦେଖିବା ଯେଉଁ ଓଡ଼ିଆ ପୁଅମାନେ ରହିଛନ୍ତି, ପୁରା ଭାରତବର୍ଷରେ ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ମୁଖ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି, ଏହାକୁ ଭାବେ ପ୍ରଧାନମନ୍ତ୍ରୀ ବି ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ତେବେ ଏହା ଭିତରେ ଓଡ଼ିଶାବାସୀ ଏହାକୁ କିଭଳି ଭାବରେ ଦେଖୁଛନ୍ତି? ଦେଖନ୍ତୁ, ପ୍ରତ୍ୟେକ କଥାରେ CAGଙ୍କର ଅଡିଟର ଚିଫ୍ ହୁଅନ୍ତୁ, ବର୍ତ୍ତମାନ ରାଜ୍ୟପାଳ ହୁଅନ୍ତୁ, ବର୍ତ୍ତମାନ 2 କେନ୍ଦ୍ରମନ୍ତ୍ରୀ, ଆମେ 2 କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପରେ ପ୍ରଧାନମନ୍ତ୍ରୀ ଯେମିତି ଗୋଟେ ଅଗ୍ରାଧିକାର ଦେଇଛନ୍ତି। ଆଜି ଯଦି RBI ଗଭର୍ଣ୍ଣର ଆଜି ଦେଖନ୍ତୁ, ଆଜି ବାତ୍ୟାର ଯଦି କ୍ଷୟକ୍ଷତି ଏତେ ଆମେ ଜାଣିପାରୁଛୁ କେତେ ନ ହୋଇଛି, ସେଥିପାଇଁ ଧନ୍ୟବାଦ 2 ଓଡ଼ିଆ ପୁଅ, ଜଣେ କିଏ ନା ଜଣେ ହେଉଛନ୍ତି ଯେ ବାତ୍ୟାର ଯିଏ CMD ଥିଲେ, ଜଣେ ଅଛନ୍ତି IG ଆଉ ମୃତ୍ୟୁଞ୍ଜୟ ବାବୁ, ଆଉ ଜଣେ ହେଉଛନ୍ତି ସେଇ ରକମ ଯିଏ ଅଛନ୍ତି NDRF ଚିଫ୍,
जो ओडिया पुओं का पाई आज आमे बात्यारु बंचे दे प्रत्येक ओडिया लोकों को धर्मेंद्र आज धर्मेंद्र प्रधान हुवन तो कि मृत्युंजय बाबू जो अछंती मृत्युंजय बाबू हुवन समस्त गुने को अग्राधिकार दे ए ओडिसा मध्य ओडिसा ओडिया को ओडिसा को से वर्तमान को अन्य आखिर देखो जनी कारण से प्रथम रे कहिथिले पूर्व कुल जतिक अछि पूर्वांचल रे ओडिसा ही तार प्रथम राज्य हबो जे के विकसित राज्य हबो आज कथा जो कथा आपन किछ समय अगर पचारथिले बालेश्वर प्रति काई बालेश्वर होछि धान पान मीनर ग्रंथागर यूठ पान धान मीनर जो गंताघर अच्छे बालेश्वर भूमि अच्छे आज कोटी कोटी टंकार लॉस होती आज साधारण लोक जो माछचाषी मैंने आज तक मछ लुण माड़ जब आज मार छटफट हो मरती चाषी आज हाहाकार पड़ी आज लोक सत आठ दिन है चाषी मैंने खाई ना आज प्रत्येक घरे लुण पाड़ी मारी जहाँ धान नष्ट बसले से ही सब तदारख धर्मेन्द्र भाई आसमु धन्यवाद दूसरी नरेन्द्र मोदी को आज जन ओडिया पुख पुणी आम पाक पठे आम दुख कथा पुणी पाखे पहुंचाई ओके लोकों प्रतिक्रिया शुणुलु बहुत बहुत धन्यवाद संजय सविशेष सूचना संजय जो भाव में लोकों प्रतिक्रिया शुणुले जे लोक आश्वस्त होती विशेष भाव विपत्ति समय रे मध्य विकास कथा चिंता करा जाइछि कि भली भाबरे दीर्घ मियादी सूत्र करा जीव से कथा कोंतु ता सहित ओडिया पुओ एणु ओडिसा रो कथा बुझि पारिछंति ए कथा मध्य सुनिबा को मिलछि समय छोटो ब्रेक रो ब्रेक परे स्वागत आकाश मार्ग रो बात्या द्वारा प्रभावित परिदर्शन करिछंति केन्द्रमंत्री धर्मेन्द्र प्रधान जो जो अंचल अधिक मात्रा रे प्रभावित होइछे एथि सहित विपन्नक सहित आलोचना मध्य करिछंति बात्यारे विशेष भाव क्षतिग्रस्त होइतिबा जगतसिंहपुर जिलार पारादीप केन्द्रापड़ा जिलार आली राजनगर भद्रक जिलार बासुदेवपुर चांदवाली धामरा अंचल आकाश मार्ग परिदर्शन करिछंति आकाश मार्ग स्थिति परखिबा परे धामरा बंदर रे थिबा हेलीपैड रे पहुंचिथिले दोसिंघा ग्राम पंचायत संपत्तिया जागुला पंचायत बलभद्र प्रसाद धामरा ग्राम पंचायत झारकाटी गाँव को प्रत्यक्ष भाव में जाइछंती एवं परिदर्शन करिछंती स्थानीय ग्रामवासी सहित आलोचना करिछंती आसंता काली मध्य कार्यक्रम रहुछि बालेश्वर जिबे केन्द्रमंत्री धर्मेन्द्र प्रधान एवं बालेश्वर किछि पंचायत विशेष भाव में उपकूलवर्ती अंचल मानकरे अधिक क्षति पहुँची चाष जमि लुणा पा माड़ चाष नष्ट आपण फल चाष कथा कहतु आपण पर चाष कथा कहतु बा मत्स्य चाष कथा कहतु चाषी प्रति क्षेत्र में सर्वाधिक क्षतिग्रस्त होने बात्या फेरी जावापर बना स्थित उपजीवापी अनेक गाँ जलमग्न अवस्था रही सेठारे मध्य केन्द्रमंत्री धर्मेन्द्र प्रधान पहुंची आलोचना करिछंति लोकों सहित एवं मोटामोटी भाव में ए प्रतिक्रिया समीक्षा पर रखिछंति गणमाध्यम सामने जे विपत्ति समय रे मध्य विकास कथा चिंता करने को पड़े कि भाव में विपत्ति तो लागी रहिब कारण प्राकृतिक दुर्विपाक उपकूल अंचल अधिक मात्रा रे प्रभावित करिथाय एवं ये आज कथा नुह वर्ष वर्ष रु एक देखा मिलूँ से भितर कि दीर्घ मियादी योजना प्रस्तुत करा जाई परिबो समाधान सूत्र कथा चिंता करा जाई परिबो एवं लोक मानकर विकास संभव हेबो ताहा ही अग्राधिकार दिया जबा उचित बोली से प्रतिक्रिया रखिछंती मत को एठी रखिबा नमस्कार।